ନମସ୍କାର, ମୁଁ ପଙ୍କଜ କୁମାର। ମୁଁ ପୁଣି ମୋ ମନର କଥାରେ ଆପଣମାନଙ୍କ ପାଖକୁ ଆସିବା ପାଇଁ ଆଉ ଏକ ପ୍ରୟାସ। ଦୁଇ ଜଣ ଶିଷ୍ୟ ଗୁରୁକୂଳରେ ରହି ସେମାନଙ୍କର ଶିକ୍ଷା ସମାପ୍ତ କଲେ। ଗୁରୁ ଏବେ ଦୁଇ ଜଣ ଶିଷ୍ୟକୁ ଡାକି ଆଶ୍ରମରୁ ଯିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଲେ। ଯିବାବେଳେ ଦୁଇ ଜଣ ଶିଷ୍ୟଙ୍କୁ ଗୁରୁ ପଚାରିଲେ, ତୁମର ଲକ୍ଷ୍ୟ କ'ଣ? ଦୁଇ ଜଣ ଶିଷ୍ୟ ଗୁରୁଙ୍କୁ ସେମାନଙ୍କର ମନର କଥା କହିଲେ। ଗୁରୁଦେବ, ଆପଣ ଯେମିତି ଆଜୀବନ ବ୍ରହ୍ମଚାରୀ ରହି ସଂସାରର ମଙ୍ଗଳ କଥା ଚିନ୍ତା କରିଛନ୍ତି, ଆପଣଙ୍କ ପାଖରୁ ଆମେ ଏହି ଶିକ୍ଷା ନେଲୁ କି ଆମେ ଆଜୀବନ ବ୍ରହ୍ମଚାରୀ ରହି ରାଜ୍ୟ ରାଜ୍ୟ ବୁଲି ଗ୍ରାମ ଗ୍ରାମ ବୁଲି ଆପଣଙ୍କର ଶିକ୍ଷା ସମସ୍ତଙ୍କୁ ଦେବୁ। ଏହା କହି ସେମାନେ ଆଶ୍ରମରୁ ବିଦାୟ ନେଲେ। କିଛି ଦିନ ସେମାନେ ଗ୍ରାମ ଗ୍ରାମ ବୁଲି ରାଜ୍ୟ ରାଜ୍ୟ ବୁଲି ଜନସାଧାରଣଙ୍କୁ ସେମାନଙ୍କର ଶିକ୍ଷା ଦେଲେ। ଗୁରୁ କହିଥିବା ପ୍ରତ୍ୟେକ ଭଲ ମନ୍ଦ କଥା ଲୋକଙ୍କୁ ବୁଝାଉଥାନ୍ତି। ଯେତିକି ଭିକ୍ଷାରେ ଯାହା କିଛି ମିଳୁଥାଏ ସେମାନେ ରୋଷେଇବାସ କରି ଖାଇ ପିଇ ଭଲରେ ଥାନ୍ତି। ଦିନେ ସେମାନଙ୍କର ଚଲାପଥରେ ଏକ ନଦୀ ଆସିଲା, ଆଉ ନଦୀରେ କିଛି ଲୋକ ଭାସି ଯାଉଥିବାର ଦୃଶ୍ୟ ମଧ୍ୟ ସେମାନେ ଦେଖିଲେ। ହାହାକାର ଚିତ୍କାର ସବୁଆଡ଼େ ଶୁଭୁଥାଏ। ଯିଏ ଯାହାକୁ ପାରୁଥାଏ ଉଦ୍ଧାର କରୁଥାଏ। ସେଇ ନଦୀରେ ଗୋଟେ ଝିଅଟି ଭାସି ଯାଉଥିଲା। ଦୁଇ ଜଣ ଶିଷ୍ୟ କିନ୍ତୁ ସେ ଝିଅଟିକୁ ଦେଖିଲେ। କ'ଣ କରିବେ କ'ଣ ନ କରିବେ ଏହି ବିଚାରରେ ଥାନ୍ତି। ତାଙ୍କ ଭିତରୁ ଜଣେ ଶିଷ୍ୟ ନଦୀକୁ ଡେଇଁ ଝିଅଟିକୁ ଉଦ୍ଧାର କରି କୂଳରେ ଛାଡ଼ିଦେଲେ ଏବଂ ଯେଝା ଯେଝା ଗନ୍ତବ୍ୟସ୍ଥଳକୁ ଚାଲିଲେ। ପୁଣି ସେମାନଙ୍କର ଖାଇବା ପିଇବା ସମୟ ହୋଇଗଲା। ରୋଷେଇବାସ କରି ଖାଇ ପିଇ ସେମାନେ ଶୋଇଲେ। ଦେଖିଥିବା ଶିଷ୍ୟଟି ଉଦ୍ଧାର କରିଥିବା ଶିଷ୍ୟକୁ ପଚାରିଲେ, ବନ୍ଧୁ, ତୁମେ ତ ଗୁରୁଙ୍କୁ କଥା ଦେଇଥିଲ ଆଜୀବନ ବ୍ରହ୍ମଚାରୀ ରହିବ, ନାରୀ ସ୍ପର୍ଶ କରିବନି। ତମେ କିନ୍ତୁ ଯାହା କଲ, ନଦୀରୁ ଝିଅଟିକୁ ଉଦ୍ଧାର କରି କୂଳରେ ଯେଉଁ ଅବସ୍ଥାରେ ଛାଡ଼ିଲ, ତାହା କ'ଣ ଠିକ୍ ଠାକ୍ ଥିଲା? ଉଦ୍ଧାର କରିଥିବା ଶିଷ୍ୟଟି ଦେଖିଥିବା ଶିଷ୍ୟର ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ କହିଲେ, ବନ୍ଧୁ, ତାହା କ'ଣ ତୁମର ଏବେ ବି ମନେ ଅଛି? ଜୟ ଜଗନ୍ନାଥ।